ସର୍ବାଙ୍ଗ ସୁନ୍ଦର ମଣିଷମାନେ ସାମାନ୍ୟ ବ୍ୟତିକ୍ରମ ଆସିଲେ ଭାଙ୍ଗି ପଡ଼ନ୍ତି, କିନ୍ତୁ ଦୃଷ୍ଟିହୀନ ନିରଞ୍ଜନ ଜୀବନର ସତ୍ୟକୁ ଆପଣାଇ ନିଜର କର୍ତ୍ତବ୍ୟ କରି ଚାଲିଛନ୍ତି। ନିରଞ୍ଜନଙ୍କର ଜନ୍ମ ଖୋର୍ଦ୍ଧା ଜିଲ୍ଲା ପନମାଳିପୁରରେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏମ୍ଏଡିଡି। ସେ ଏବେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଭାବେ କାର୍ଯ୍ୟରତ। ଭଲ ପାଠ ପଢ଼ାଉଥିବାରୁ ଛାତ୍ରଛାତ୍ରୀ ତଥା ଅନ୍ୟ ଅଧ୍ୟାପକଙ୍କର ସେ ଅତି ପ୍ରିୟ। ବହୁତ ଭଲ ପଢ଼ାଉଛନ୍ତି, ବହୁତ ସୁନ୍ଦର ସେ ଏକ୍ସପ୍ଲାନେସନ୍ କରିପାରୁଛନ୍ତି। ଆମେ ବହୁତ ସାଟିସ୍ଫାଏ ଅଛୁ ପିଲାମାନେ ତାଙ୍କ ପଢ଼ାରେ। ନା ପ୍ରୋବ୍ଲେମ୍ ହେଲେ ସେ ବୁଝେଇ ଦିଅନ୍ତି, ଆମେ ଯେଉଁଟା ନ ବୁଝିପାରେ ସେ ତାଙ୍କୁ ମାନେ ପୁରା ଓଡ଼ିଆରେ ବୁଝେଇ ଦିଅନ୍ତି। ଆମେ ଯେଉଁଟା ଇଂଲିଶ ଗୋଟେ ଡିଫିକଲ୍ଟ ଗୋଟେ ବୁଝିପାରୁନୁ, ସେଟା ସେ ଓଡ଼ିଆରେ ଏତେ ସୁନ୍ଦର ଷ୍ଟୋରି ଆକାରରେ ବି ବୁଝେଇ ଦିଅନ୍ତି, ସେଟା ଭଲ ଲାଗେ ତାଙ୍କ ପଢ଼ାଟା। ଅଧ୍ୟାପନା ସହ ଘର କାମରେ ନିଜ ପତ୍ନୀଙ୍କୁ ମଧ୍ୟ ସାହାଯ୍ୟ କରନ୍ତି ନିରଞ୍ଜନ, କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ତାଙ୍କ ପତ୍ନୀ ମଧ୍ୟ 80% ଅନ୍ଧ। ଦୁଇ ପୁଅଙ୍କୁ ନେଇ ତାଙ୍କର ସଂସାର, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଲ ଭାବେ ଦେଖିପାରୁ ନଥିଲେ ମଧ୍ୟ ଖୁବ୍ ହସ ଖୁସିରେ ଚାଲିଛି ସଂସାର। ଅନ୍ଧ ବୋଲି କେବେ ବି ମନରେ ଅଫସୋସ ନାହିଁ ତାଙ୍କର, ବରଂ ସେ କୁହନ୍ତି କୌଣସି ବ୍ୟତିକ୍ରମ କେବେ ଆତ୍ମବିଶ୍ୱାସକୁ ଦୋହଲାଇ ଦେଇପାରେ ନା। ମୋର ସମସ୍ତଙ୍କୁ କହିବା କଥା, ଧୈର୍ଯ୍ୟ କେବେ ହରିବା କଥା ନୁହେଁ, ହବନି କୋଉ ଜିନିଷ ଭାବିବା କଥା ନୁହେଁ, ନିଶ୍ଚୟ ହବ। ହାତ ଯାଉ ଆଖି ଯାଉ ବା ସବୁ ଥାଇ କିଛି ନ ହଉ, ତଥାପି ମୁଁ ଭାବେ ଯେ ନାଇଁ କରିପାରିବ, ଚେଷ୍ଟା କରିବାକୁ ପଡିବ, ନିଜକୁ ନିଜେ ପରିଶ୍ରମ କରିବ ଯେ ନିଶ୍ଚୟ କରିପାରିବ। ଆମର ଫ୍ୟାମିଲି ଆମର ଡେ ଟୁ ଡେ ଲାଇଫ ବହୁତ ଖୁସିରେ ଚାଲେ, ବହୁତ ମାନେ ମଜା ମଜଲିସରେ ପୁରା ରାତିଟା ବି ଭଗବାନଙ୍କର କୃପାରୁ କେବେ ବି ଦୁଃଖ ଆସିନି। ଗୋଟେ ମାନେ ଗୋଟେ ସେକେଣ୍ଡ ପାଇଁ ବି ଗୋଟେ ମାନେ ଫ୍ରାକ୍ସନ ଅଫ ସେକେଣ୍ଡ ପାଇଁ ବି ମୁଁ ମନରେ ଦୁଃଖ କରିନି ଯେ ନା ମୋ ହଜବେଣ୍ଡକୁ ଦେଖାଯାଉନି, ମୋତେ ଦେଖାଯାଉନି, କି ଆମର ଆଗାମୀ ସମୟ କେମିତି ପ୍ରୋବ୍ଲେମ ହବ କିଛି ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ।